ହଉ ଗୀତ ଗାଇଲେ ଅଭିନୟ କରିବା ହେଲା। କଳା ମେଘ କଳା ମେଘ ଆମକୁ ପାଣି ଦେଇଯା, ଆମକୁ ପାଣି ଦେଇଯା, ମାଟି ପାଣି ପିଇବ, ସବୁଜ ଘାସ ଉଠିବ, ଗାଈ ଘାସ ଖାଇବ, ଗାଈ ଘାସ ଖାଇବ, ଆମକୁ କ୍ଷୀର ଦେବ, କ୍ଷୀର ଆମେ ପିଇବା, ମୋଟା ତଗଡ଼ା ହୋଇବା, ମୋଟା ତଗଡ଼ା ହୋଇ ଆମେ ଦେଶ ପାଇଁ ଲଢ଼ିବା। ଏପରି ଅଭିନୟ କରିକି ଆପଣ ପିଲାଙ୍କୁ ଦେଖିବେ, ଆପଣମାନେ ବି କହିବେ କରିବ ନା।